ଭାଇ ଆଜି ଫୋନ କରିଥିଲି ଲେବର ବୁଝିଦେଲ କିରା? ହଁ ଭାଇ ଲେବର ବୁଝି ଦେଇଛି ଏଇଠି ଆମେ 4 ଜଣ ଅଛୁ ଆଉ 2 ଜଣ ପରେ ଆଇବେ। ଓକେ ବୋଧେ କଣ୍ଟ୍ରାକ୍ଟର ରହିଥିବେ। ଓହୋ ଭାଇ ଏ କଣ୍ଟ୍ରାକ୍ଟର ନୁହେଁ ଏ ଲେବର। ଭାଇ ଇଏ ତ କଣ୍ଟ୍ରାକ୍ଟର ଭଳିଆ ଦେଖାଯାଉଛ ତମେ ଭାଇ ଲେବର ଭଳିଆ ଦେଖାଯାଉଛ ମ। ଇଏ କି ଭାଇ ଲେବର ଇଏ ତ ହଉଛି କଣ୍ଟ୍ରାକ୍ଟର ଭଳିଆ ଦେଖାଯାଉଛ ତମେ ଭାଇ ଲେବର ଭଳିଆ ଦେଖାଯାଉଛ। ଆଉ ଭାଇ ମିସ୍ତ୍ରୀ କିଏ? ମିସ୍ତ୍ରୀ ବା ଇଏ ଆମ ବୁଧବାଦନ। ଇଏ ଭାଇ କୁଆଁର ଦେଖାଯାଉଛ ମିସ୍ତ୍ରୀ ଭଳି। ଇଏ କ୍ଷୀର ପିଲା ଭଳିଆ ଛୁଆ ଭଳିଆ ଦେଖାଯାଉଛ। ଇଏ କଣ ଉପରେ ବସିନା କରଣି ଚୁଲି ପାରବେ? ଇଏ ବସିନା ଉପରେ ଇଟା ବସେଇ ପାରବେ? ଭାଇ ଇନ୍ତି ଇଟା ବସେଇବେ ଯେ ନାପି ଦେଲେ ବି ଇଟା ଏତ ସେଟ ବି ହବନି। ଆଉ ଭାଇ ହେଲ୍ପର କାଇଁ? ବରଂ ଏଇଠି ବା କାଳୁ ବାବୁ ବସିଛନ୍ତି। କାଇଁ ତ ଭାଇ ଦେଖାଯାଉନ ଭାଇ? କାଳୁ ବାବୁ ଠିଆ ରହ। ये क्या है? ଭାଇ ହେଲ୍ପର ଆକୁ ତ ସିମେଣ୍ଟ ବସ୍ତା ମାଡ଼ି ପଡ଼ିବ। ଆକୁ ତ ଇଟା ମାଡ଼ି ପଡ଼ିବ ବାଲି ଚିପ୍ସ ଭିତରେ ପଇଯିବ। କାଳୁ ବାବୁ ପୁରା ଭାବିଛ ହାଲକାରେ ନବନି 6-7ଟା ଇଟା କେ ବୁହି ନବ ଗୋଟେ ହାତରେ। ସତରେ ହେଇକିରା? ଆମେ ତ ଏତିକି ଅଛୁ ଆଉ 2-3ଟା ପିଲା ଆଇବେ ପରେ ଆଉ। ଭାଇ ଏତିକି ତ ପିଲା ଦେଇଛ ଯେ ପବନ ଆଇଲେ ସରକାର ଉଡ଼େଇ ନବ ସବୁରାକୁ। ଆଉ 2-3ଟା ପିଲା ଦବ ଯେ ଭାଇ ତାଙ୍କ ନାମ କିରା ହବ କେ ଜାଣେ। ଛାଡ଼ କଣ୍ଟ୍ରାକ୍ଟର ବୁଲେଟ୍ ଆସ। ଓହୋ କଣ୍ଡକ୍ଟର ବାବୁ ସିଏ ନୁହେଁ ମୁଁ ହିଁ। ଓ ଭାଇ ତୁମ ଥାଅ। 350 ନାଖା ନଉଛେ 300 ତାକୁ ମାନଙ୍କୁ ଦେଇଦବା 50 ଟଙ୍କା ମତେ ଦେଇଦବ ଆଉ ଖର୍ଚ୍ଚ ପାଣି ଆଉ। ମିସ୍ତ୍ରୀ ମିସ୍ତ୍ରୀ ନଉଛେ 600 ନାଖା 550 ଦେଇଦବ ତାକୁ 50 ଟଙ୍କା ମତେ ଦେଇଦବ ଇଆଡେ ଆଉ। ଏଇଆ କଥା ହଉଛ ଇଆଡେ ଆସ। ଭାଇ ମୋର ଟିକେ ଏକ୍ସଟ୍ରା ରେଟ୍ ଖାଇ ପିନା 600 ଟଙ୍କା। କାମଟା ଭଲସେ କରିବା ଦରକାର ଆଉ। ହଉ ଜାଣିବି ଯୋଉ ସବୁ ତ କଲେ କଣ୍ଟ୍ରାକ୍ଟର ତମର କଣ ଦରକାର କୁହ? ଓହୋ ଭାଇ ସେ କଣ୍ଟ୍ରାକ୍ଟର ନୁହଁ ସେ ଲେବର। ଓ ଭାଇ ଭିଆଟ ଭଳିଆ ଦେଖାଯାଉଛ ଖାଲି କଣ୍ଟ୍ରାକ୍ଟର। ହଉ ଛାଡ଼ ସବୁ ତମକୁ ରୁମ୍ ଦେଖେଇ ଆସ। ଚାଲ ଓହୋ କଣ୍ଡକ୍ଟର ବାବୁ ମୁଁ। ଓହୋ ତମେ ଯେକି ତମେ କଣ୍ଟ୍ରାକ୍ଟର ବାବୁ ତମକୁ ଟା ସବୁ ରୁମ୍ ଦେବି ଆସ। ତମେ ଏଠି ରାତି ଶୋଇବ। ଓହୋ ଏଇ ଛେଳି ଗୁଆଳରେ ମୁଁ ଶୋଇବି। ଏହେ ମିସ୍ତ୍ରୀ ବାବୁ ଲେବର ବାବୁ ଅଛନ୍ତି ଏଠି ପ୍ଲେନ୍ କରିଦେବେ ଶୋଇବ। ଯେହେତୁ ତମେ ମିସ୍ତ୍ରୀ ବାବୁ ତମକୁ ଭଲ ଘର ଖଣ୍ଡେ ନ ଦେଲେ ତମେ ମୋ ଘରଟା ଯଦି ଅବାୟ କରିବ ସେଥିପାଇଁ ତମକୁ ଭଲ ରୁମ୍ ଖଣ୍ଡେ ଦେଇଛି ଏଠି ଶୋଇବ ତମେ। ହଁ କିଛି ନାହିଁ ଡ୍ୟାଗ ନହେଲେ ଘର କିରା ଛାତ ଘର ବି ହେଇଯିବ। ଯେକି ତମେ ଭିଆଇପି ଲୋକ ଆମର ଯୋଉଟେ ବାଲି ଇଟା ଚିପ୍ସ ଗଦା ହେଇଛି ତମେ ସେଇଠି ଶୋଇବ ଆମ ଘର ଏଠି ହେଲା। ଆଉ ବାବୁ ଏଇଟା ଆସନ୍ତୁ ଏଇଟା ଚିପ୍ସ ପତ୍ର ଅଛି ଏଇଟା ଘର ହବ ତମେ ଏଇଟା ଶୋଇବ ଆଉ ରାତି ଆଉ ନାଇକିଟା ଏଇଟା ମାରିବ ଆଉ ମୁଁ କିଛି ଦିନ ପରେ ଆଇବି ଆଉ। ହଉ ମୁଁ ଯାଉଛି। ଯାଉ ଭଗବାନଙ୍କ ଦୟାରୁ ଏଇ କାମଟି ମିଳିଛି ଆଉ ଏଇ କାମଟି ଯେମିତି ହାତ ଛଡ଼ା ନ ହୁଏ ହେଲା। ମାଲିକ ତ କାଲି ପରଦିନ ଆଇବ ଆଉ କଣ୍ଟ୍ରାକ୍ଟର ତ ଯାଇଛି ତା ମାକିନାକୁ ଦେଖି ଆଉ କଣ୍ଟ୍ରାକ୍ଟର ତ ଯାଇଛି ତା ମାକିନାକୁ ଦେଖି ଆଇଲେ କେତେ ନ ଆଇଲେ କେତେ କାମ ନହେଲେ କିଏ ଦେଖୁଛି କାମ ନ କଲେ କେତେ କଲେ କେତେ ଆମେ ତ ପଇସା ନେଲେ ଗଲା ଆଉ। ମିସ୍ତ୍ରୀ ବାବୁ ଗୁଜୁର ଭଳିଆ ହେଉଛି ଆଉ ବାବୁ କଣ ବାବୁ ଯୋଉ କଣ୍ଟ୍ରାକ୍ଟର ଦିନକୁ 2 ଟଙ୍କା ଖାଇବ ଟିକେ ବୁଢ଼ୀଟା ହବ। ତୁ ଏଇ ତିନଟା ଖାଇବୁ ମୁଁ ମିସ୍ତ୍ରୀ ନା ମୁଁ ଅଣ୍ଡା ଖାଉନି ତୁ ତ ଯୋଉ କାମ କରୁଛୁ ତୁ ତ ଯୋଉ କାମ କରୁଛୁ ସେଥିରେ ମୁଁ ତ ଅଣ୍ଡା ଦେବି ସିଝେଇ ଖାଇବୁ ତୋର ବଢି ହବ। ଅଣ୍ଡା ଟିକେ ଦେଖ ଓଡା ତ ନେଟୁଆ ନାହିଁ ବହୁତ ଦିନ ହେଲାନ ଦେଶୀ କୁକୁଡ଼ା ଝୋଳ ଟିକେ ପାଟିରୁ ବାଜିନି ଆଣିଦେଲେ ଝୋଳ ଟିକେ ଚାଖିଦବା ଆଉ ନେଟୁଆ ହଁ ଏଇଠି ନେଟୱାର୍କ ଆଇଲା ମୁଁ କଣ୍ଟ୍ରାକ୍ଟର ବାବୁକୁ ଫୋନ କରେ। ହ୍ୟାଲୋ ଡାକ୍ତର ବାବୁ କଣ? ମିସ୍ତ୍ରୀ ବାବୁ ଡାକ୍ତର ବାବୁ ନାହିଁ କଣ୍ଟ୍ରାକ୍ଟର ବାବୁ। ହଁ ମନେ ପଡିଲାନି ମ ଅପଜା ଖାଇଲ ଆଇଲା ବେଳେ ମାନେ ଦେଶୀ କୁକୁଡ଼ା ଦବ ମ ପାଟିରେ ବହୁତ ଦିନ ହେଲା ବାଜିନି ଟିକେ ଚାଖିଦବା ଆଉ ତମେ ଆଜି ମୁଁ ଟିକେ ଝୋଳ କରିବି ଆଉ। ତମେ କେତେ ଜଣ ଗାର୍ଲଫ୍ରେଣ୍ଡରେ ଦେଖା କରିଦବ ଯାଇନା ଜଲ୍ଦି ଆସ। ମିସ୍ତ୍ରୀ ବାବୁ ପେଣ୍ଟଟା କଣ କୁଟି କୁଟା ହେଇଛି? ପେଣ୍ଟ ଦେଖୁଛୁ ତ 40,000ର କେହି କାମ ପାଖକୁ ଯାଉ। তো মিস্ত্রিটা করা লাগে ଏ ମାର୍କେଟରେ ଯାଇ ଚପଲେନି। ହ୍ୟାଲୋ ହଁ ଲେବରକୁ ମିସ୍ତ୍ରୀ ଆଇଯେ ଭାରି ଆଉ କାମ ଏଇଟା ତ ଚଳେଇଦବା ଆଉ କିରା ନୂଆ ଲେବରକୁ ମିସ୍ତ୍ରୀ ଆଇଲେ ନା କବାଟଟା ଖୋଲି ଦଉଛି ଆଉ। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର ଟମାଟର
আবে শালা সে টমাটো বাবু হেরি কন্ট্রাক্টর বাবু পয়সা কাটি দেবো রে। ও বুঝলা এখন না ও হেতি কর করা করে থাও পরে আস কাম কর। ହଉ ଚାଲ ତମେ କୁଆଡେ ଦେଖ ତମ କୁଆଡେ କରାଯିବ ଯେ। ଆସ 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 ଆଉ ଆଗରୁ ତ ଯାହା କାଳୁ ବାବୁ ଥିଲେ ଆଉ ଗୋଟେ ଆଣିଛ ଲେବର ତା ଦିଟା ଯାକ ଜୁରା କଷା ହଲଟେ ଭଳିଆ ହେଲେ ଆଉ କିରା। ଆଉ ତମର ତ ଏତିକି ସୁବିଧା ମୁଁ କରିଦେଲି ଆଉ କି ରାଜେ ଆଉ ତମ ମିସ୍ତ୍ରୀ ତାହେଲେ ଆଇନେ ମୁଁ ତ ଏକେ ଘର 2 ଦିନ ଠିଆ କରିଦେବି ପୁରା ଆଉ। ହଉ তুই যা ইটা ধনাইবো তুই যা চিপস ধনাইবো কাম জলদি পুরা খচা খচ কাম করা পুরা রেডি কাম করি মোর ঠকা মনা নাই মু রখি দিয়েরা। আজি পুরা ডিউটি আইলি আজি ডিউটি জয়েন হেলি ଆଉ ବର୍ତ୍ତମାନ আজি ପ୍ରେଜେଣ୍ଟ ପଡବ ଆଉ। ଆରେ ଟିକେ ରହିଲୁ ଟିକେ ବାଳ ମୋ ହେଲ୍ପରଟାକୁ ପଠେଇଛି ଇଟା ପାଇଁ ଯେ ସେ ତ ଆଗେ ଇଟା ଆନି ଆଉ ଜଣେ ଯାଇଛି ଚିପ୍ସ ପାଇଁ ସେ ଚିପ୍ସ ପହଞ୍ଚେଇନି ତ ଆଗେ ଦେଖିନା ଆସେ।